ତୁରନ୍ତ ଇସ୍ତଫା ଦେଇଛନ୍ତି। ଏପର୍ଯ୍ୟନ୍ତ ଏ ସରକାରରେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମର ଯେଉଁ ଦାବି ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନୈତିକତା ଦୃଷ୍ଟିରୁ ଲୋକ ଯେଉଁଠି ମଦ ପିଇକି ମରିଗଲେଣି, ଦୁଇ ଜଣ ଲୋକ ମରିଗଲେଣି ଏବଂ ବହୁତ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଏଭଳି ପରିସ୍ଥିତିରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ଦାବି ଅଛି ମଦ ମୃତ୍ୟୁ ମାମଲାରେ, ମନ୍ତ୍ରୀ ଇସ୍ତଫା ନ ଦେଇ ଯେଉଁମାନେ ମଦ ବେପାରୀ ତାଙ୍କ ସହିତ ବିଜେପି ସରକାରଙ୍କର ସଲାସୁତରା ଚାଲିଛି, ଚୋରା ମଦ ବେପାରୀମାନଙ୍କ ସହିତ, ଦେଶୀ ଭାଟିମାନଙ୍କ ସହିତ, ଏମାନଙ୍କର ବିଧାୟକମାନଙ୍କର ଏବଂ ମନ୍ତ୍ରୀମାନଙ୍କର ବିଜେପି କର୍ମୀମାନଙ୍କର ସଲାସୁତରା ଚାଲିଛି, ତେଣୁ ସେଇଥିପାଇଁ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନି ଏବଂ ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା କାହିଁକି ଦେଉନାହାନ୍ତି? ଆମର ଯେଉଁ ଦାବି ରହିଛି ସେ ଦାବି ଆମେ ଏପର୍ଯ୍ୟନ୍ତ ବଜାୟ ରଖିଛୁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନୈତିକତା ଦୃଷ୍ଟିରୁ ଯଦି ନୀତି ନୈତିକତା ଅଛି, କହିଥିଲେ କ'ଣ ଓଡ଼ିଆ ଅସ୍ମିତା କଥା କହିଥିଲେ, ନିଶାମୁକ୍ତ ଓଡ଼ିଶା କଥା କହିଥିଲେ, କେଉଁ କଥା ସେ କରୁନାହାନ୍ତି? ନିଜେ ମନ୍ତ୍ରୀ ଯେତେବେଳେ ଯାଇଥିଲେ ସେ ଦେଖିକି ଆସିଛନ୍ତି କିଭଳି ଭାବରେ ଲୋକମାନେ ମେଡ଼ିକାଲରେ ପଡ଼ିକି ଛଟପଟ ହେଉଛନ୍ତି। ଏ କଥା ଦେଖିକି ଆସିଲା ପରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ଆମର ଦାବି ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବେ। ତଦନ୍ତ ରିପୋର୍ଟ ଆସିଲା ପରେ ମନ୍ତ୍ରୀ ପୁଣି ମନ୍ତ୍ରୀ ହେବେ। ଯଦି ତାଙ୍କର କୌଣସି ସମ୍ପୃକ୍ତି ନଥିବ, ସରକାରୀ ଦଳର ସମ୍ପୃକ୍ତି ନଥିବ, ବିଧାୟକମାନଙ୍କର ସମ୍ପୃକ୍ତି ନଥିବ, ମନ୍ତ୍ରୀଙ୍କର କିଛି ସମ୍ପୃକ୍ତି ନଥିବ, ଆମେ ତ ସନ୍ଦେହ କରୁଛୁ। ଏମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ଅଛି, ଯାହାଦ୍ୱାରା ସେମାନେ ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରାଉନାହାନ୍ତି କି ମନ୍ତ୍ରୀ ନିଜ ଇଚ୍ଛାକୃତ ଭାବରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା ସେ ଦେଉନାହାନ୍ତି। ତାଙ୍କରି ଦଳ ନେତାଙ୍କର ସମ୍ପୃକ୍ତି ଅଛି ବୋଲି ସେ କିଛି ଆକ୍ସନ୍ ନେଉନାହାନ୍ତି, ସେଇଥିପାଇଁ ସେ ଇସ୍ତଫା ଦେଉନାହାନ୍ତି। ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ମନ୍ତ୍ରୀ, ତାଙ୍କ ଦଳର କର୍ମୀମାନଙ୍କର ଚୋରା ମଦ ବେପାରୀମାନଙ୍କ ସହିତ, ମଦ ମାଫିଆମାନଙ୍କ ସହିତ ସମ୍ପୃକ୍ତି ଅଛି ବୋଲି ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ଫଟୋ ତାଙ୍କରି ଫଟୋ ସବୁ ଭାଇରାଲ ହେଉଛି, ଯୋଉଥିରେ ବିଜେପି କର୍ମୀମାନେ ସେଥିରେ ସମ୍ପୃକ୍ତ କଥା ବହୁତ ବଡ ବଡ କାର୍ଯ୍ୟ କିଛି ନାହିଁ। ଦି ମାସ ଭିତରେ ଏତେ ଝୁଣ୍ଟିଲେଣି କଥା, ବହୁତ ବଡ ବଡ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ନିଶାମୁକ୍ତ ଓଡ଼ିଶା କଥା କହୁଛନ୍ତି, ବୁଲଡୋଜର ଚଢିବ, ସେ ଚଢେଇ ନା କିଏ ମନା କରିଛି? କିଏ ମନା କରିଛି ଚୋରା ମଦ କାରବାର ବନ୍ଦ କରିବା ପାଇଁ? କିଏ ମନା କରିଛି ଦେଶୀ ବାଟି ଭାଙ୍ଗିବା ପାଇଁ? କିନ୍ତୁ ସେ କରିବ ନାହିଁ, କାରଣ ମଦ ମାଫିଆ ମାନଙ୍କ ସହିତ ତାଙ୍କର ବହୁତ ସମ୍ପୃକ୍ତି ରହିଛି। ଆମେ ଦାବି କରୁଛୁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅ। ପୂର୍ବ ସରକାରକୁ ଦୋଷ ଦେଇକି ଚାଲିବ ଏବଂ ପୂର୍ବ ସରକାର ଯାହା କରିଛନ୍ତି, ନାଁ ପରିବର୍ତ୍ତନ କରିବେ, ରଙ୍ଗ ପରିବର୍ତ୍ତନ କରିବେ, ଫଟୋ ପରିବର୍ତ୍ତନ କରିକି ଚଲେଇବେ, ସେ ନିଜେ ଆଉ କିଛି କରିପାରିବେ ନାହିଁ। ତାଙ୍କର କୌଣସି କାମ ତ ନାହିଁ, ନିଜେ କୌଣସି କାର୍ଯ୍ୟକ୍ରମ କଲା ପାଇଁ।